ବିଜୁଳି ପାଇଁ ତୁମୁଳକଣ୍ଡା ବସ୍ତି ସାରା ଅନ୍ଧାର। ଇଟା ପଥର ମାରି ଟ୍ରାନ୍ସଫର୍ମର ଭାଙ୍ଗିଲେ ଯୁବକ। ଏଭଳି ଏକ ଘଟଣା ଘଟିଛି ପାରାଦୀପ ବାଲେଶ୍ୱର ବସ୍ତିରେ। ଗତକାଲି ରାତିରେ ନିଜ ଘରେ କୌଣସି କାରଣରୁ ବିଜୁଳି କଟିଯିବାରୁ ଶ୍ରୀଭକ୍ତର ମିହିରଞ୍ଜନ ସାହୁ ନିଶାସକ୍ତ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମରଟିକୁ ଇଟା ପଥର ମାରି ଭାଙ୍ଗି ଦେଇଥିଲେ। ରାତିବେଳେ ପାରସ ପରିବାର ଅନ୍ଧାରରେ ରହିଥିବା ବେଳେ ବସ୍ତିରେ ଅନୁଷ୍ଠିତ ହେଉଥିବା ଏକ ବିବାହ ଉତ୍ସବରେ ମଧ୍ୟ ବାଧା ସୃଷ୍ଟି କରିଥିଲେ ଯୁବକ। ଉତ୍ତ୍ୟକ୍ତ ବସ୍ତି ବାସିନ୍ଦାମାନେ ମିହିରକୁ ଏକ ବିଜୁଳି ଖୁଣ୍ଟରେ ବାନ୍ଧିବା ସହ ଉତ୍ତମ ମଧ୍ୟମ ମଧ୍ୟ ଦେଇଥିଲେ। ସକାଳୁ ସ୍ଥାନୀୟ ପିପିଏଲ୍ ଫାଣ୍ଡି ପୋଲିସ ଖବର ପାଇ ସମ୍ପୃକ୍ତ ଯୁବକକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ବସ୍ତିରେ ବିଦ୍ୟୁତ୍ ମଧ୍ୟ ଆସିନାହିଁ। କାଲି ରାତି 2 ପାଖାପାଖି ହବ, ସେ ମଦ୍ୟ ଟାଙ୍କି ପିଇଛି ଦିଦି। ଆସି ଆମର ସେଠି ଗୋଟେ ଗୋଟେ ମାନିଆ ଦିଦି ଅଛନ୍ତି, ଆମର ଆଶାବାଡ଼ି କର୍ମୀ, ତାଙ୍କ ଝିଅର ବାହାଘର। ସେଠି ଯାଇକିରି ମଦ ପିଇକିରି ସଦା ପକା ବରଯାତ୍ରୀ ଭଲ ମନ୍ଦ, ଆମର ଯିଏ ଅଛନ୍ତି କାଉନସିଲର ଅନ୍ତଜେନା, ସେ ଯାଇକି ବରଯାତ୍ରୀଙ୍କୁ ଭଲ ମନ୍ଦ ବୁଝାବୁଝି କରିକିରି ସ୍କୁଲ ଘର ଭିତରେ ରଖିଲେ। ତାପରେ ସେ ସେଠୁ ଆସିଲେ, ତାକୁ ବୁଝାବୁଝି କରି ସେଠୁ ବିଦାୟ କଲେ। ସେଠୁ ଆସିଲେ ଏଠି ଆସିକିରି ଆମ ବସ୍ତିକି ମା ଭଉଣୀ ସୁଧାସୁଧି କରିକିରି ପଥର ମାରିକି ଆଜ୍ଞା ଇଲେକ୍ଟ୍ରିକ୍ ବିଲ୍ ଭଙ୍ଗାଭଙ୍ଗି କରିକିରି ତାର ତାଣ୍ଡବ କରୁଛି। ସକାଳେ ଯେତେବେଳେ ଲୋକ ଯେତେବେଳେ ଦେଖିଲେ ଇଲେକ୍ଟ୍ରିକ୍ ବିଲ୍ ଘଣ୍ଟା ହେଇ, ରାତି ସାରା ଲୋକ 2 ହେଲା ହଇରାଣ ହେଉଛନ୍ତି, ଲାଇନ୍ ଯୋଗୁଁ ଘର ଘର ହଇରାଣ ହେଉଛନ୍ତି, ସବୁ ହଇରାଣ ହେଉଛନ୍ତି। ତାପରେ ଲୋକ ବାଧ୍ୟ ହେଇ ଯାଇକି ତାକୁ ଖୋଜିକି ପିପିଲ୍ ଛକରୁ ଆଣିକି ଆସିକି ଏଠି ବସେଇଲେ। ତାକୁ ପଚାରିବେ ଆଜ୍ଞା, କାରଣ ହେଲା ଗୋଟାଏ ଜିନିଷ, ଇଏ ଚାହୁଁଛନ୍ତି ଗୁଣ୍ଡାଗିରି। ମୁଁ ଇଞ୍ଜିନିୟର ମନୋଜ କୁମାର ନେ, ଏଇ ବାଲିଝରା ବସ୍ତିର ମୁଁ ଜଣେ ବାସିନ୍ଦା। କାଲି ରାତିର 2 ସମୟରେ ଏଠିକାର ଜଣେ ବସ୍ତି ଭାଇ, ଯାହାଙ୍କ ନାଁ ହେଉଛି ମିହିରଞ୍ଜନ ସାହୁ, ଡାକ ନାଁ ବାପି, ସେ ନିଶାସକ୍ତ ଅବସ୍ଥାରେ ଆସିକି ଆମର ବାଲିଝରାର ଯେଉଁ ଟ୍ରାନ୍ସଫର୍ମର ଅଛି ତାକୁ ଇଟା ଫୋପାଟିକି ଭାଙ୍ଗି ଦେଇଛନ୍ତି। ସରକାରୀ ପ୍ରପର୍ଟିକୁ ଲସ୍ କରୁଛନ୍ତି, ନଷ୍ଟ କରୁଛନ୍ତି, ଏବଂ ସକାଳୁ ଏବଂ ମାନେ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିଙ୍କୁ ସାଙ୍ଗରେ ବି ସେ ରହୁଛନ୍ତି। ଏଠି ବାଲିଝରା ସବୁବେଳେ ଗଣ୍ଡଗୋଳ କରିବା ଚକ୍କରରେ ସେମାନେ ରହୁଛନ୍ତି, ଆଉ ମା ଭଉଣୀ ନେଇ ସଦାସଦି ମାନେ କାହାକୁ ଛାଡ଼ୁନାହାନ୍ତି। ଏବଂ ଗତକାଲି ରାତିର ଘଟଣା ଯାହା ଯୋଗୁଁ ଆଜି ବାଲିଝରାବାସୀ ମାନେ ଦୀର୍ଘ ଗୋଟେ ଦିନ ହୋଇଗଲାଣି ଲାଇନ୍ ନାହିଁ, ମାନେ ଯେଉଁ ଇଏ ଖରାଦିନେ ଲାଇନ୍ କଟିଲେ ଯେଉଁ ଅବସ୍ଥା ଆପଣମାନେ ଜାଣିପାରୁଥିବେ। ତେଣୁକରି ସିଏ ବି ନିଶାସକ୍ତ ଅବସ୍ଥାରେ ଏସବୁ ଜିନିଷ କରିଛନ୍ତି, ଏବଂ ଆଇନ ଅନୁସାରେ ଯେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଏବଂ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ଯେମିତି ଏ ଜାଗାରେ ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ। ବାଲିଝରା ହେଉଛି ଗୋଟେ ଶାନ୍ତ ଶିଷ୍ଟ ଏରିଆ, ଏଠି ମଧ୍ୟ ଭଦ୍ରଲୋକ ରହୁଛନ୍ତି, ବହୁତ ଲୋକ ବହୁତ ଆଡ଼ୁ ଫ୍ୟାମିଲି ନେଇକି ରହୁଛନ୍ତି, କିନ୍ତୁ ଏଇଭଳି କିଛି ନିଶାସକ୍ତ ବ୍ୟକ୍ତିଙ୍କର ଉନ୍ମୁକ୍ତ କାଣ୍ଡ ଯୋଗୁଁ ସେମାନେ ମଧ୍ୟ ଘରୁ ବାହାରିବାକୁ ମାନେ ଖରାପ ଭାବୁଛନ୍ତି, ଡର ବି ଗୋଟେ ରହୁଛି। ଲାଇନ୍ ନଥିଲେ ଦେଖନ୍ତୁ, ବର୍ତ୍ତମାନ ନିୟମ ହେଉଛି ଲାଇନ୍ ଆପଣଙ୍କର କଟିଲେ ଆପଣ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ ଦେବେ ବା ଅନଲାଇନ୍ ଦେଲା ପରେ ସେମାନେ ଆସି ସଜାଡ଼ିବେ। ଯଦି କୌଣସି କାରଣବଶତଃ ଆପଣଙ୍କ ଲାଇନ୍ ତା ବୋଲି କ'ଣ ବାଲିଯାଏ 10-12 ଲୋକଙ୍କର ଯେଉଁ ସାମୂହିକ ଜିନିଷଟାକୁ ଆପଣ ବଳି ପକାଇବାକୁ କିଏ ଆପଣଙ୍କୁ ଅଧିକାର ଦେଲା? କିଏ ଗଭର୍ଣ୍ଣମେଣ୍ଟ ଜିନିଷକୁ ଭାଙ୍ଗିବା ବା ପବ୍ଲିକ୍ ପ୍ରପର୍ଟିକୁ ନଷ୍ଟ କରିବାର ସାହସ କାର ନାହିଁ, ଆ ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଇଲେକ୍ଟ୍ରିକ୍ ଅଫିସ ଯେଇ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଏବଂ ଆମେ ମଧ୍ୟ ଏବେ ଯିବୁ ଜେଇଙ୍କ ପାଖକୁ ଦେଖା କରିବା ପାଇଁ, ଯେ ଏ ବିଷୟରେ କମ୍ପ୍ଲେନ୍ ମଧ୍ୟ ଦେବୁ, ଏବଂ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗକୁ ଯେମିତି ଏ ଯେଉଁ ଜିନିଷର ପୁନରାବୃତ୍ତି ବାଲିଝରାରେ ନ ହେବ ସେଥିପ୍ରତି ମଧ୍ୟ ଆମେ ସରକାରଙ୍କ ନିବେଦନ କରୁଛୁ। ଏବଂ ଏଠିକାର ଯିଏ ସ୍ଥାନୀୟ ଆମର ପୌରପାଳିକାର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ବସନ୍ତ ବିଶ୍ୱାଳ, ତାଙ୍କୁ ମଧ୍ୟ ଆମେ ଏକ ଲିଖିତ ଅଭିଯୋଗ ଦେବୁ ବାଲିଝରା ବସ୍ତି ତରଫରୁ, ଯେ ଏମିତି ଯେଉଁ ବ୍ୟକ୍ତି କରୁଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ସହ ତାଙ୍କୁ ଆମେ ଆଗାମୀ ଦିନରେ ବ୍ୟବହାର କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛୁ। ପାରାଦୀପ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।